ପକଉଥିଲେ ନା ବଡ଼ି କରୁଥିଲେ ଭୋଗ ହେଉଥିଲା ସେଇ ସ୍ୱାଦ ଏଇଠିକା ଅଛି ନା ବାପା ଆଜି ଖତରେ ଡଙ୍ଗା ହୁଏ କିଛେ କୁଶଳ ଶାଗ ତା କାଟି ଅଣାଯାଏ ଗଛ ଉଠା ହୁଏନି ସେଗୁଡ଼ା ଆଉ କ'ଣ କେତେ କଥା ଅଛି ବାପା ପୁରୁଣା କଥା ସବୁ ଚାଲିଗଲାଣି ହଁ ହଁ ଏଇଖିଣିକା ତ ଡିସ୍କ ଯୁଗ ପୁରା ଏଇଖିଣିକା ପୁଅ ଡିସ୍କ ବୋହୂ ଡିସ୍କ ଛୁଆ ଡିସ୍କ ମଣିଷ ମାନେ ଡିସ୍କ ଏଇଖିଣା ସବୁ ଡିସ୍କ ଏଇଖିଣିକା ଡିସ୍କ କେହି ନାହିଁ ମନ୍ଦିରରୁ ଆସିଲେ ନା କ'ଣ ହଁ ଆଉ ସକାଳେ ଖାଇବା କ'ଣ ହେବ ସେ କିଛି ହେବ ସେଟା ଘର ପହଞ୍ଚିଲେ ସିନା ବୋଉ ଅଛନ୍ତି ହଁ ଆମ ବୋହୂ କରିଥିବ ମୁଁ ଇଆଡ଼ୁ ଯିବି ଅସ୍ତିଆ କ'ଣ ପୂଜା କରିବାକୁ ତୋ ଘର କ'ଣଟା ବାପା ଘର ଆମ ଘର ଏଇଠି କେଉଁଠି ଏଇ ବାଗଡ଼ା ରୋଡ଼ରେ ଓହୋ ସକାଳ ଜଳଖିଆରେ କ'ଣ ଖାଇବେ ଜଳଖିଆ ଖାଇତେ ଟାଇମ୍ କେତେବେଳେ ହଁ ବାପା ଜଳଖିଆ ଖାଇତେ ଟାଇମ୍ କେତେବେଳେ ମୁଁ ଜଳଖିଆ ଖାଇନି ମୁଁ ପୂଜା ସାରିଲି ଭାତ ଖାଇଲି ସନ୍ଧ୍ୟାବେଳେ 7:30ରୁ 8 ଭିତରେ ରୁଟି ଖାଇନି ଶୋଇନି ସନ୍ଧ୍ୟା ହଁ ହଁ ଉଠିବାଟା ଉଠିକି ନିଜ ଭାଙ୍ଗିଲେ ରୁଟି ଚାଲିଲି କୁଆଡ଼େ ପୂଜା କରିତେ ଓହୋ ଗାଧେଇଲି ଚାଲିଲି ହଉ ତାହେଲେ ହଉ ଯାଅ